ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟବସ୍ତୁ ଗଜଲ ଉପରେ ଆଧାରିତ। ବିଭିନ୍ନ ଭାଷାରେ ଗଜଲ ଶୁଣିବା ପରେ ମୋ ମନରେ ପ୍ରଶ୍ନଟିଏ ଉଠିଥିଲା, ଓଡ଼ିଆ ଭାଷାରେ ଗଜଲ ଅଛି କି? ୟୁଟ୍ୟୁବ ଓ ଗୁଗଲରେ ଖୋଜିବାରୁ ଅନେକ ନୂଆ ଓଡ଼ିଆ ଗଜଲ ପାଇଲି, କିନ୍ତୁ ଶୁଣିବା ପରେ ନିରାଶ ହେଲି। କାରଣ ସେଥିମଧ୍ୟରୁ ଗଜଲର ପରିଭାଷା ଅନୁଯାୟୀ କୌଣସି ରଚନା ଗଜଲ ନଥିଲା। ମନରେ ସ୍ୱତଃ ପ୍ରଶ୍ନ ଆସିଲା ଯେ ଯଦି ରଚନାଗୁଡ଼ିକ ଗଜଲ ନୁହେଁ, ତାହେଲେ ତାକୁ ଗଜଲ ବୋଲି ବିବେଚିତ କରିବାର ଉଦ୍ଦେଶ୍ୟ କ'ଣ? ଅନଲାଇନ୍ ରିସର୍ଚ୍ଚ ସମୟରେ ସ୍ୱର୍ଗତ ଶ୍ୟାମାନୁଜ ଦାସଙ୍କର ନିବନ୍ଧଟି ପଢ଼ିବାର ସୁଯୋଗ ପାଇଲି। 2015 ମସିହାରେ ଲେଖିଥିବା ଏହି ଇଂରାଜୀ ନିବନ୍ଧ ୱିଦର ଓଡ଼ିଆ ଗଜଲରେ ସେ ମଧ୍ୟ ଏହି ପ୍ରଶ୍ନଟି ନେଇ ଆଲୋଚନା କରିଛନ୍ତି। ତେବେ ପ୍ରକୃତ ଉଦ୍ଦେଶ୍ୟ କେବଳ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ପ୍ରଯୋଜକ ବା ଗୀତିକାର ହିଁ କହିପାରିବେ। ତେବେ ମୋ ମତରେ ଯାହା ଗଜଲ ନୁହେଁ, ତାକୁ ଗଜଲ ବିବେଚିତ କରିବା ଅନୁଚିତ। କିଛି ଓଡ଼ିଆ ଗଜଲ ଗାୟକଙ୍କ ଇଣ୍ଟରଭ୍ୟୁ ଓ କିଛି ଓଡ଼ିଆ ଗୀତିକାରଙ୍କ ସହ ବାର୍ତ୍ତାଳାପ ପରେ ବୁଝିପାରିଥିଲି ଯେ ଓଡ଼ିଆରେ ଗଜଲ କହିଲେ ପ୍ରେମ ସମ୍ବନ୍ଧୀୟ ଓଡ଼ିଆ ଗୀତ ବା ଆଧୁନିକ ରୋମାଣ୍ଟିକ୍ ଗୀତ ବୋଲି ଅଧିକାଂଶଙ୍କର ଧାରଣା। ତେଣୁ ଏ ସମ୍ପର୍କରେ ସଠିକ୍ ସୂଚନା ଦେବା ଉଦ୍ଦେଶ୍ୟରେ ଏହି ଭିଡ଼ିଓଟି ତିଆରି କରିଛି। ତେବେ କହିବାକୁ ଚାହେଁ ଯେ ଏ ଭିଡ଼ିଓଟି ତିଆରି କରିବାର ଉଦ୍ଦେଶ୍ୟ ନୁହେଁ କାହାକୁ ଆକ୍ଷେପ କରିବା ବା କାହାରି ଦୋଷ ତ୍ରୁଟି ଦର୍ଶାଇବା। ଏହାର ଉଦ୍ଦେଶ୍ୟ କେବଳ ଗଜଲ ସମ୍ପର୍କରେ କିଛି ସଠିକ୍ ଆବଶ୍ୟକୀୟ ତଥ୍ୟ ଉପସ୍ଥାପନ କରିବା, ଯାହା ଓଡ଼ିଆରେ ଗଜଲ ଲେଖିବା ପାଇଁ ଇଚ୍ଛା କରୁଥିବା ଗୀତିକାର, ଓଡ଼ିଆରେ ଗଜଲ ଗାଇବାକୁ ପ୍ରୟାସ କରୁଥିବା ଗାୟକ ଓ ଗାୟିକା, ସ୍ୱରକାର ଏବଂ ସର୍ବୋପରି ସଙ୍ଗୀତ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା ଏବଂ ଭବିଷ୍ୟତରେ ଯେଉଁ ଓଡ଼ିଆ ଗଜଲ ପ୍ରକାଶିତ ହେବ ବା ପରିବେଷିତ ହେବ, ତାହା ପ୍ରକୃତରେ ସଂଜ୍ଞା ଅନୁଯାୟୀ ଗଜଲ ହେବ। ଆସନ୍ତୁ ତାହେଲେ ଆଉ ବିଳମ୍ବ ନ କରି ବିଷୟବସ୍ତୁ ଉପରେ ଆଲୋଚନା କରିବା। ତେବେ ପ୍ରଥମରୁ କହି ରଖେ ଯେ ମୁଁ ଗଜଲ ବିଶେଷଜ୍ଞ ନୁହେଁ, ଭାରତୀୟ ସଙ୍ଗୀତର ଜଣେ ବିଦ୍ୟାର୍ଥୀ ମାତ୍ର ଏବଂ ଗଜଲ ଓ ଗଜଲ ଗାୟକୀ ପ୍ରତି ବିଶେଷ ଆକୃଷ୍ଟ। ଯାହା ଉପସ୍ଥାପନା କରୁଛି ତା ମୋର ନିଜସ୍ୱ ମତାମତ ନୁହେଁ। ଏ ସମସ୍ତ ସୂଚନା ଗଜଲ ସମ୍ବନ୍ଧୀୟ ପୁସ୍ତକ, ନିବନ୍ଧ ଓ ବିଶେଷଜ୍ଞମାନଙ୍କ ଭିଡ଼ିଓରୁ ପାଇଛି। ଆଜିର ବିଷୟବସ୍ତୁ ଗଜଲର ପରିଭାଷା, ଗଜଲ ସମ୍ବନ୍ଧୀୟ ବିଶେଷ ସୂଚନା, ଗଜଲ ସମ୍ବନ୍ଧୀୟ କିଛି ଶବ୍ଦ ଓ ତାର ଅର୍ଥ, ଗଜଲ ସଂରଚନାର ମୂଳ ନିୟମ, ଉଦାହରଣ ଦ୍ୱାରା ଆମେ ବୁଝିବା କିଛି ଗଜଲ, କାହାକୁ ଗଜଲ କୁହାଯାଏ ଆଉ କାହାକୁ ଗଜଲ କୁହା ନଯାଏ ଏବଂ ପରିଶେଷରେ ମୋର ପ୍ରିୟ ଗଜଲରୁ ଦୁଇଟି ଶେର। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ ବୁଝିବା ଗଜଲର ପରିଭାଷା। ସମରଦୀଫ ତଥା ଭିନ୍ନ ଭିନ୍ନ କାଫିଆ ଦ୍ୱାରା ସୁସଜ୍ଜିତ ଏକ ବେହେରରେ ନିବଦ୍ଧ ହୋଇଥିବା ଶେର ସମୂହକୁ ଗଜଲ କୁହାଯାଏ। ସରଳ ଭାଷାରେ କହିଲେ ଏହା ଏକ ଫୁଲ ତୋଡ଼ା ସଦୃଶ, ଯେଉଁଥିରେ ବିଭିନ୍ନ ରଙ୍ଗ ଓ ବାସ୍ନାର ଫୁଲର ସମାବେଶ ହେଇଛି, କିନ୍ତୁ ପ୍ରତ୍ୟେକ ଫୁଲ ଅନ୍ୟ ଫୁଲଟି ସହିତ ରଦୀଫ, କାଫିଆ, ବେହେର ଆଦିର ବିଶେଷ ସୂତ୍ରରେ ବନ୍ଧା। ଏବେ ଆସନ୍ତୁ ଦେଖିବା ଗଜଲ ସମ୍ବନ୍ଧୀୟ କିଛି ବିଶେଷ ସୂଚନା। ପ୍ରଥମତଃ, ଗଜଲ ଏକ ସ୍ୱତନ୍ତ୍ର ଶୈଳୀରେ ଲିଖିତ ପଦ୍ୟ। ଯେକୌଣସି ପ୍ରେମ ସମ୍ବନ୍ଧୀୟ ଗୀତ ବା ଯାହାକୁ ଆଧୁନିକ ଗୀତ, ସୁଗମ ସଙ୍ଗୀତ ବା ଇଂରାଜୀରେ ରୋମାଣ୍ଟିକ୍ ଗୀତ କୁହାଯାଏ, ତାହା ଗଜଲ ନୁହେଁ। ଗଜଲ ଗାୟନ ଶୈଳୀ ଉପରେ ବା ଗାୟନ ଉପରେ ନିର୍ଭରଶୀଳ ନୁହେଁ, ଅର୍ଥାତ୍ ସ୍ୱର କରି ନ ଗାଇଲେ ବି କେବଳ ଆବୃତ୍ତି ଦ୍ୱାରା ଗଜଲ ଲେଖକ, ଯାହାକୁ ଶାୟର ବି କୁହାଯାଏ, ସେ ଗଜଲ ଆସରରେ ଶ୍ରୋତାଙ୍କ ମନମୁଗ୍ଧ କରିପାରନ୍ତି। ଅବଶ୍ୟ ଗଜଲ ଗାୟନ ଦ୍ୱାରା ଲୋକାଦୃତ ହୁଏ, ଅଧିକରୁ ଅଧିକ ଶ୍ରୋତାଙ୍କ ପାଖରେ ପହଞ୍ଚେ ଏବଂ ଏତଦ୍ୱାରା ଗାୟକ ଓ ଶାୟର ଉଭୟ ସମ୍ମାନିତ ହୁଅନ୍ତି, ଖ୍ୟାତି ଲାଭ କରନ୍ତି। କିନ୍ତୁ କହିବାର ଅର୍ଥ ହେଉଛି ଯେ ଗଜଲ ଗାୟନ ଉପରେ ନିର୍ଭରଶୀଳ ନୁହେଁ। ଗଜଲରେ ଏକାଧିକ ଶେର ଥାଏ। ଶେର ହେଉଛି ସାଧାରଣତଃ ଦୁଇ ପଂକ୍ତି ବିଶେଷ ପଦ। ପ୍ରାୟ 5ରୁ ଅଧିକ ଶେରକୁ ନେଇ ଗଜଲ ରଚନା କରାଯାଇଥାଏ।
ଏବଂ ପ୍ରତ୍ୟେକ ସେର୍ ସ୍ୱୟଂ ସମ୍ପୂର୍ଣ୍ଣ। ପ୍ରକୃତରେ କହିବାକୁ ଗଲେ ସେର୍କୁ ଏକ କୁନି ଛନ୍ଦବଦ୍ଧ ଗୀତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଗଜଲରେ ପ୍ରତ୍ୟେକ ସେର୍ ପରସ୍ପରଠାରୁ ପୃଥକ ଏବଂ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ବା ଚିନ୍ତାଧାରାକୁ ବ୍ୟକ୍ତ କରେ। ତେଣୁ ଏକ ଗଜଲରେ ଥିବା ଭିନ୍ନ ଭିନ୍ନ ସେର୍ର ବିଷୟବସ୍ତୁ ଅଲଗା ହୋଇପାରେ, ଯଦିଓ ଜରୁରୀ ନୁହେଁ। ତେବେ ରଦିଫ୍ ଓ କାଫିଆର ନିୟମବଦ୍ଧ ହେବା ନିତାନ୍ତ ଆବଶ୍ୟକ। ଉର୍ଦ୍ଦୁ, ହିନ୍ଦୀ ଛଡ଼ା ଗୁଜରାଟୀ, ମରାଠୀ, ପଞ୍ଜାବୀ, ପଶ୍ତୋ, ପର୍ସିଆନ, ହିବ୍ରୁ ଆଦି ଭାଷାରେ ମଧ୍ୟ ଗଜଲ ରହିଛି। ତେଣୁ ଗଜଲ କୌଣସି ନିର୍ଦ୍ଦିଷ୍ଟ ଭାଷା ଭିତ୍ତିକ ନୁହେଁ। ଯେକୌଣସି ଭାଷାରେ ଗଜଲର ନିୟମକୁ ପାଳନ କରି ଗଜଲ ଲେଖାଯାଇପାରେ। ଏବେ ଆସନ୍ତୁ ବୁଝିବା ଗଜଲ ସମ୍ବନ୍ଧୀୟ କିଛି ଶବ୍ଦ ଓ ତାର ଅର୍ଥ। ସେର୍ ସାଧାରଣତଃ 2 ପଂକ୍ତି ବିଶେଷ ପଦ ବା ରଚନାକୁ କୁହାଯାଏ। ଗଜଲର ପ୍ରଥମ ସେର୍କୁ ମତଲା କୁହାଯାଏ। ଗଜଲର ଦ୍ୱିତୀୟ ସେର୍କୁ ହୁସ୍ନେ ମତଲା କୁହାଯାଏ ଏବଂ ଗଜଲର ଅନ୍ତିମ ସେର୍, ଯେଉଁଥିରେ ଶାୟରଙ୍କ ନାମ ଉଲ୍ଲେଖ ଥାଏ, ତାକୁ ମକ୍ତା କୁହାଯାଏ। ସେର୍ର ପ୍ରତ୍ୟେକ ପଂକ୍ତି ବା ଧାଡ଼ିକୁ କୁହାଯାଏ ମିଶ୍ରା। ତେଣୁ କୌଣସି ସେର୍ର ପ୍ରଥମ ମିଶ୍ରା ବା ପଂକ୍ତି ବା ଧାଡ଼ିକୁ କୁହାଯାଏ ମିଶ୍ରା ଏ ଉଲା। ସେର୍ର ଦ୍ୱିତୀୟ ମିଶ୍ରା ବା ପଂକ୍ତି ବା ଧାଡ଼ିକୁ କୁହାଯାଏ ମିଶ୍ରା ଏ ସାନି। ଶାୟରଙ୍କର ଛଦ୍ମନାମ ବା ପେନ୍ ନେମ୍ ବ୍ୟବହାର ହୋଇଥିଲେ ତାକୁ କୁହାଯାଏ ତଖଲ୍ଲୁସ୍। ସେର୍ର ଶେଷରେ ଥିବା ଶବ୍ଦ ବା ଶବ୍ଦ ସମୂହ ଯାହା ପ୍ରତ୍ୟେକ ସେର୍ରେ ପୁନରାବୃତ୍ତି ହୋଇଥାଏ, ତାକୁ ରଦିଫ୍ କହନ୍ତି। ଏବଂ ରଦିଫ୍ର ପୂର୍ବରୁ ଯେଉଁ ଶବ୍ଦ ବା ଶବ୍ଦ ସମୂହର ପ୍ରୟୋଗ ହୋଇଥାଏ, ତାକୁ କାଫିଆ କୁହାଯାଏ। ପ୍ରତ୍ୟେକ ସେର୍ର କାଫିଆ ପରସ୍ପର ସହିତ ଧ୍ୱନି ମେଳ ସମ୍ପର୍କରେ ବନ୍ଧା। ତେଣୁ କାଫିଆ ଗଜଲରେ ବ୍ୟବହୃତ ରାଇମିକାଲ ଶବ୍ଦକୁ କୁହାଯାଏ। ଗଜଲଟି ଯେଉଁ ଛନ୍ଦରେ ଲେଖାଯାଇଥାଏ ତାକୁ କହନ୍ତି ବେହେର୍। ଇଂରାଜୀରେ ମିଟର ବି କୁହନ୍ତି। ବହୁ ବର୍ଷ ପୂର୍ବେ ପ୍ରାୟ 75ରୁ ଅଧିକ ବେହେର୍ର ପ୍ରଚଳନ ଥିଲା। ଆଜିକାଲି ପ୍ରାୟ 19ଟି ବେହେର୍ର ପ୍ରଚଳନ ଅଛି। ଏବେ ଆସନ୍ତୁ ଦେଖିବା ଗଜଲ ସଂରଚନାର ମୂଳ ନିୟମ। ଏହି ନିୟମଗୁଡ଼ିକୁ ପାଳନ କରି ଏକ ଶୁଦ୍ଧ ଏବଂ ସୁନ୍ଦର ଗଜଲ ରଚନା କରିହେବ। ପ୍ରଥମତଃ 5ରୁ ଅଧିକ ସେର୍କୁ ନେଇ ଗଜଲ ରଚନା କରାଯାଇଥାଏ। ଗଜଲର ମତଲା ବା ପ୍ରଥମ ସେର୍ର ପ୍ରତ୍ୟେକ ମିଶ୍ରାରେ କାଫିଆ ଓ ରଦିଫ୍ର ବ୍ୟବହାର ହୁଏ। ଅନ୍ୟାନ୍ୟ ସମସ୍ତ ସେର୍ର ଦ୍ୱିତୀୟ ମିଶ୍ରାରେ କାଫିଆ ଓ ରଦିଫ୍ର ବ୍ୟବହାର ହୁଏ। ଗଜଲର ଶେଷ ସେର୍ ମକ୍ତାରେ ଶାୟରଙ୍କର ଛଦ୍ମନାମ ବା ତଖଲ୍ଲୁସ୍ ଯେକୌଣସି ମିଶ୍ରାରେ ଉଲ୍ଲେଖ ହୋଇପାରେ, ତେବେ ଜରୁରୀ ନୁହେଁ। ଏକ ଉଦାହରଣ ମାଧ୍ୟମରେ ଆସନ୍ତୁ ବୁଝିବା ଗଜଲର ବିଭିନ୍ନ ଅଂଶ। ରେଖ୍ତା.org ୱେବସାଇଟ୍ର ଏହି ଉଦାହରଣଟିକୁ ନେଇ ଆସନ୍ତୁ ଆଲୋଚନା କରିବା ଗଜଲର ବିଭିନ୍ନ ଅଂଶ। ଗଜଲର ପ୍ରଥମ ସେର୍କୁ କହନ୍ତି ମତଲା। ଏହି ଗଜଲର ପ୍ରଥମ ସେର୍ ହେଉଛି आप जिनके करीब होते हैं वो बड़े खुश नसीब होते हैं। ଏବଂ ତାର ଉଭୟ ପଂକ୍ତିକୁ ମିଶ୍ରା କୁହାଯାଏ। ତେଣୁ ପ୍ରଥମ ପଂକ୍ତି ବା ପ୍ରଥମ ମିଶ୍ରା ହେଉଛି ମିଶ୍ରାଏ ଉଲା ଏବଂ ଦ୍ୱିତୀୟ ମିଶ୍ରାକୁ କୁହନ୍ତି ମିଶ୍ରାଏ ସାନି। ତା ପରବର୍ତ୍ତୀ ସେର୍ଟିକୁ କୁହାଯାଏ ହୁସ୍ନେ ମତଲା ଏବଂ ସେର୍ର ପ୍ରତ୍ୟେକ ପଂକ୍ତିକୁ ମିଶ୍ରା କୁହାଯାଏ। ଏବେ ଆସନ୍ତୁ ବୁଝିବା ଏହି ଗଜଲରେ ରଦିଫ୍ କାହାକୁ କୁହାଯାଏ। ଯେଉଁ ଶବ୍ଦ ବା ଶବ୍ଦ ସମୂହର ପୁନରାବୃତ୍ତି ହୁଏ ବା ବାରମ୍ବାର ପ୍ରୟୋଗ ହୁଏ, ତାକୁ ରଦିଫ୍ କୁହାଯାଏ। ଏବଂ ଏହି ଗଜଲରେ ସେ ଶବ୍ଦ ସମୂହଟି ହେଉଛି ହୋତେ ହେଁ। ତେଣୁ ପ୍ରଥମ ମିଶ୍ରା ବା ମିଶ୍ରାଏ ଉଲାରେ ରଦିଫ୍ ହୋତେ ହେଁ ଏବଂ ଦ୍ୱିତୀୟ ମିଶ୍ରାରେ ମିଶ୍ରାଏ ସାନିରେ ମଧ୍ୟ ରଦିଫ୍ ହୋତେ ହେଁ, ଯାହାକି ଗଜଲର ନିୟମ ଯେ ମତଲାର ଉଭୟ ମିଶ୍ରାରେ ରଦିଫ୍ର ବ୍ୟବହାର ହେବ। ତାପରେ ଆସନ୍ତୁ ଦେଖିବା କାଫିଆ। କାଫିଆ ହେଉଛି ଏଠି ରାଇମିଂ ୱାର୍ଡ
करीब, नसीब। गजलर नियम अनुजाई मतलार उभय मिश्रारे काफियार व्यवहार हेब, किंतु परवर्ती शेर मानंकरे रदीफ और काफिया केवल द्वितीय मिश्रारे ही रहिबे। एई शेरटी को देखंतु, करीब होते हैं, किंतु प्रथम मिश्रारे जब तबीयत किसी पर आती है इथिरे रदीफ नहीं कि काफिया नहीं। सेमती तृतीय शेर देखिले, मुझसे मिलना फिर आपका मिलना, आप किसको नसीब होते हैं। नसीब राइमिंग वर्ड काफिया एवं तापरे रदीफ होते हैं। एबे देखंतु शेष शेर जो शायरकर ना थाए, छद्मनाम थाए, ताकू कहती मक्ता। एठी शायरकर ना नूह। नूह की कद्र कोई क्या जाने, कहीं ऐसे अदीब होते हैं। शायर को ना होची नूह नरवी, तेणु से तांकर छद्मनाम हो बा तांकर नामर प्रथम माने प्रथम नामटी को से व्यवहार करुछंती, तेणु एई शेरटी को कुहाजिबो मक्ता। आसंतु बुझिबा आउ एक उदाहरण माध्यम गजलर विभिन्न अंश। यह एक इंग्राजी गजल लिखिचंती जीत थैल। ताले आसंतु देखिबा प्रकृत यह गजल नियम अनुजाई लेखा हेछि कि नहीं। प्रथम शेर मतलारे उभय मिश्रारे जो शब्दरे अंत हेछि पंक्ति गुड़िक ता होछि मलयालम, तेणु उभय मिश्रारे मलयालम रहिछि, जहाँकि एई गजलर रदीफ। नियम अनुजाई मतला छड़ा अन्य समस्त शेर मानंकरे रदीफ केवल द्वितीय मिश्रारे ही रहिब, जहाँकि एठी अछि। एई गजल रे काफिया जो राइमिंग वर्ड से होछि देयर, एयर, चेयर एवं मतलारे प्रेयर, डिस्पेयर, ए सबु जाक राइम करुछंती। तेणु ए गजल रे राइमिंग वर्ड काफिया मध्य अछि एवं मतलार उभय मिश्रारे राइमिंग वर्ड काफिया रहिछि, तेणु गजलर नियम पालन हेछि। एवं शेष शेर मक्तारे पोएट बा शायर तांको ना जीत लिखिछंती, तेणु ए शेर रे तखल्लुस जीत, तेणु ए शेरटी को कुहाजिबो मक्ता। इंग्राजी भाषा रे लेखा हेले मध्य यह एक गजल, कारण गजलर सबु नियम प्राय पालन हेछि। एही लोकप्रिय गीतटी आपण मानकर समस्तंकर खूब परिचित, आज जाने की जिद ना करो। गजलर समस्त महफिल रे प्राय गायक बा गायिका माने एको गजल कही प्रस्तुत करिथांती। तेबे प्रश्न उठे, यह कौन प्रकृतर एक गजल? गजलर परिभाषा अनुजाई आज जाने की जिद ना करकु आमे कौन गजल कहि परिबा? आसंतु ताले देखिबा। जदि प्रथम पदटी मतला हुए ताले एथिरे रदीफ, काफिया, वहर ए सबु नियमर पालन हेछि कि ना आसंतु देखिबा। प्रथम पंक्ति बा मिश्रा जदि आज जाने की जिद ना करो हुए ताले पंक्तिर शेषरे बा मिश्रार शेषरे ना करो शब्द अछि। जदि आकु गजलर रदीफ बोली आमे मानि नहु ताले परवर्ती पंक्ति रे बाहर नियम पालन हो पारि नाही। जदियो शेषरे ऐसी बातें किया ना करो सेथिरे ना करो शब्द पुणी थरे अच्छी, तेणु रदीफ नियम पालन होला परि लागुछि, किंतु काफिया र पालन है नाही एवं बाहर पालन है नाही। तेणु गजलर परिभाषा अनुजाई याको गजल कहवा ठीक हब नाही। उर्दू साहित्य रे एभली रचना को नज्म कहा जाए, किंतु साधारणतः आमे समस्ते आज जाने की जिद ना करो परिवेषण कला बेले एक गजल बोली आमे परिवेषण करिथाउ। ओडिया भाषा रे गजल अच्छी। ओडिशार अनेक सुनामधन्य संगीतज्ञ और गीतिकार ओडिया भाषा रे गजल प्रयोग करिछंती,
किंतु वीडियो आरंभ रे जमती कही एबे जहाँ गजल नाम रे यूट्यूब रे शुणा को मिलूँ अधिकांश लेखा गजल परिभाषा अनुजाई गजल विवेचित हेबे नाही किंतु तार अर्थ नुहे जे यूट्यूब रे आदौ ओडिया गजल नाही हुए तो मो खोजिबारे जहाँ मु पाइछि एवं जहाँ को मु शुणी आलोचना करने को चेष्टा करिछि से समस्त प्राय गजल नुहंती। एबे तो आपण माने गजल रो नियम जानिले जेबे आपण ओडिया गजल शुणिबे निश्चय अनुशीलन करी देखिबे जे ता गजल रो नियम अनुजाई रचना करा जाइछि कि ना एवं निजे बुझी पारिबे से रचना गुड़िक गजल कि ना। तेबे ओडिया भाषा रे गजल ए संपर्क रे परवर्ती वीडियो रे विशद भाव में आलोचना करिबा। ए वीडियोटी ता नहले खूब लंबा हो जिबा। गजल पर एक विषयर विस्तार आलोचना करिबा एक छोट वीडियो माध्यम रे संभव नुहे। ए वीडियोटी गजल रो किछि मूल नियम आलोचना करिबा तथा ए संपर्क रे सम्यक धारणा देवा उद्देश्य रे तैयारी करिछि। वीडियोटी द्वारा केही जणे भी उपकृत हेले मोर श्रम सार्थक होइछि बोली जानिबी। ए पर्यंत वीडियोटी को देखिलेनी सेथिपई आपण मानकु अशेष धन्यवाद। किछि दोष त्रुटि थिले आपण माने बड़पण रे क्षमा देबे बोली आशा। वीडियोटी भल लागिले गजल प्रति अनुरक्त गजल को भल पाउथबा बा संगीत को भल पाउथबा से समस्त लोक मानक सहित बांटिबे बोली आशा। परिशेष रे मो प्रिय गजल रो एक शेर ओ मतला गजल टी को लिखिछंती शायर जनाब अहमद फराज साहब एवं गाइछंती शहनशाह गजल उस्ताद मेहंदी हसन साहब। एते बड़ पृथ्वी विख्यात उस्ताद कर गजल गाइबार जो धृष्टता करुछि सेतिपई आपण माने मोर भूल त्रुटि को क्षमा करिवे बोली मु आशा करुछि। दानी रे सा रंजिश है सही दिल ही दुखाने के लिए रंजिश है सही दिल ही दुखाने के लिए रंजिश है सही फिर से मुझे छोड़ के जाने के लिए रंजिश है सही फिर से मुझे छोड़ के जाने के लिए रंजिश है सही दिल ही दुखाने के लिए रंजिश है सही
के मोहब्बत का छुपाना है मोहब्बत। माना के मोहब्बत का छुपाना है मोहब्बत। माना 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 ओ माना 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 के मोहब्बत का छुपाना है मोहब्बत। माना के मोहब्बत का छुपाना है मोहब्बत। चुपके से किसी रोज जताने के लिए रंजिश है सही दिल ही दुखाने के लिए रंजिश है सही। आप से मुझे छोड़ के जाने के लिए रंजिश सही दिल ही दुखाने के लिए रंजिश सही।